ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସରିଛି। ଏବେ ଫଳାଫଳକୁ ନେଇ ଚାଲିଛି ବିଶ୍ଳେଷଣ। ଏଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ନେତା ଓ ରାଜନୈତିକ ଦଳଙ୍କ ପାଇଁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରିବ। ମଧ୍ୟପ୍ରଦେଶ ବୁରହାନପୁର ଦୁଇଟି ନିର୍ବାଚନ ମଣ୍ଡଳୀରେ ଜନତା ନୋଟାର ଖୁବ୍ ବ୍ୟବହାର କଲେ। ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ଅପେକ୍ଷା ଅଧିକ ଭୋଟ ଯାଇଛି ନୋଟାକୁ। ନେତା ଓ ଦଳର ସିନା ଏତେ ପ୍ରଚାର କରାଯାଉଛି, କିନ୍ତୁ ବିନା କୌଣସି ପ୍ରଚାର ପ୍ରସାରରେ ନୋଟା ଏତେ ଭୋଟ ପାଇବାରୁ କ'ଣ ଏକଥା ଧରାଯିବ ଯେ ନେତାଙ୍କ ଆଡ଼ୁ ଲୋକଙ୍କର ମୁହଁ ଭଙ୍ଗ ହୋଇସାରିଲାଣି। ମଧ୍ୟପ୍ରଦେଶ ବୁରହାନପୁରର ଦୁଇଟି ଆସନ ବୁରହାନପୁର ଓ ନେପାନଗରରେ ବିଜୟ ପରାଜୟର ବ୍ୟବଧାନଠାରୁ ଅଧିକ ଭୋଟ ମିଳିଛି ନୋଟାକୁ। ଆଉ ଏମିତି ସେତେବେଳେ ହୋଇଛି ଯେତେବେଳେ ନୋଟାର ଅଧିକ ପ୍ରଚାର ପ୍ରସାର କରାଯାଇ ନାହିଁ। ଏହାଫଳରେ ଏମିତି ସଙ୍କେତ ମିଳୁଛି ଯେ ଜନତା ନେତା ଓ ରାଜନୈତିକ ଦଳଙ୍କୁ ପସନ୍ଦ କରୁନାହାନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ଏ ଯୋ ନୋଟାକୁ ଶୁରୁ କିଆ ଗୟା ହେ ଉସକେ ପୁଛେ ମୂଳ ଉଦ୍ଦେଶ୍ୟ ଏହି ହେ କି କଈ ବଖତ ମତଦାତା କେ ଦିମାଗ ମେ ଏକ ଐସି ମନସ୍ଥିତି ବନତି ହେ କି ଭୋ କିସକୋ ଭୋଟ ଦୁଁ ଉସକା ନିର୍ଣ୍ଣୟ ନହିଁ କର ପାତା। କଈ ମତଦାତା ଐସେ ଯୋ କିସି ରାଜନୈତିକ ଦଲ ସେ ଉନକା ସମ୍ବନ୍ଧ ନହିଁ ହୋତା, ତୋ ଐସି ସ୍ଥିତି ମେ ଓ ବ୍ୟକ୍ତି କୋ ଦେଖକର ଉମ୍ମୀଦବାର କୋ ଦେଖକର ଅପନେ ଭୋଟ କା ଚୟନ କରତେ ହେ। अगर उनको लगता है कि जितने भी उम्मीदवार खड़े हैं उसमें से एक भी ऐसा नहीं है कि जिसको मुझे विधानसभा में भेजना चाहिए या लोकसभा में भेजना चाहिए, लेकिन संवैधानिक अपने मतदान के अधिकार का प्रयोग करना चाहता है, उसके लिए नोटा की व्यवस्था की गई है कि इनमें से कोई नहीं, साहब जितने भी कैंडिडेट खड़े हैं मुझे एक भी पसंद नहीं है, उस परिप्रेक्ष्य में नोटा का इस्तेमाल है। बुरहानपुर आसन राज्य मंत्री अर्चना चिटनीस को कांग्रेस विद्रोही तथा निर्दलीय प्रार्थी सुरेन्द्र सिंह 5120 भोटे हरैले। ଯେତେବେଳେ କି ଏଠି ନୋଟାକୁ ମିଳିଛି 5726 ଭୋଟ, ଏହାକୁ ନେଇ ଅର୍ଚ୍ଚନା କହିଛନ୍ତି ଯେ ଗଣତନ୍ତ୍ରରେ ଏମିତି ଅନିର୍ଣ୍ଣୟ ସ୍ଥିତି ଠିକ୍ ନୁହେଁ। ସେପଟେ କଂଗ୍ରେସ ବି ମାନିଛି ଯେ କୌଣସି ଦଳକୁ ପସନ୍ଦ ନ କରିବା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ପ୍ରଥମ ତ ମୁଁ ଫିର ସେ ଏକ ବାର ଦୋହରାଉଙ୍ଗି କି ମେରା ଲୋକତନ୍ତ୍ର ମେ ପୁରା ପୁରା ବିଶ୍ୱାସ ହୈ। ୟେ ବାତ ସହି ହୈ କି ଅନିର୍ଣ୍ଣୟ ସେ लोकतंत्र में लाभ नहीं होता। निर्णय की स्थिति बने, व्यक्ति किसी को वोट दे पर किसी को ही ना दे, ये निर्णय की स्थिति पर जो मेरे से भी बहुत पार्लियामेंट्री डेमोक्रेसी के बड़े पुरोधा हैं, एक्सपीरियंस होल्डर्स हैं, जाने माने हैं, एनालिस्ट हैं, सब इस पर अपनी बात कहेंगे कि निश्चित ही तौर पर ये विचारणीय विषय है। आप पर देखिए, लोकतंत्र है, सबकी अपनी इच्छा है, कोई कहीं वोट डाले कोई कहीं वोट डाले वो उसका व्यक्तिगत विषय है और गोपनीयता के आधार पर वो कहीं भी वोट डाल सकते। ଯେତେବେଳେ ନୋଟାକୁ ଅଧିକ ଭୋଟ ମିଳୁଛି ସେତେବେଳେ ରାଜନୈତିକ ଦଳ ଓ ନେତାଙ୍କୁ ଆତ୍ମଚିନ୍ତନ କରିବା କଥା। କାହିଁକି ଜନତାଙ୍କର ସେମାନଙ୍କ ଆଡ଼ୁ ମୋହଭଙ୍ଗ ହେଉଛି? ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।